ଆପଣଙ୍କୁ ଥିଲା ରାଇଗଡ଼ ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଶାଗୁଆନ କାଠ ଓ ଖଟ ଗୁଡ଼ିକ ଜବତ କରିଥିବା ରାଇଗଡ଼ ରେଞ୍ଜର ଖଗପତି କୁଚେରୀ ସୂଚନା ଦେଇଛନ୍ତି। ଷ୍ଟକ୍ ନମ୍ବରଟି ହେଲା OD05E1905। ସୂଚନା ଅନୁଯାୟୀ ରାଇଗଡ଼ ଅଞ୍ଚଳ ଭେଟନାରୀ ଅଧିକାରୀ କୈଳାସ ଚନ୍ଦ୍ର ମଲ୍ଲିକ କିଛି ଦିନ ପୂର୍ବରୁ ଦେବଗଡ଼କୁ ବଦଳି ହୋଇଥିବାରୁ ବିପୁଳ ପରିମାଣର ଶାଗୁଆନ କାଠ ଓ ଶାଗୁଆନ କାଠ ତିଆରି ଆସବାବପତ୍ର ସନ୍ଧ୍ୟା 6ଟାରେ ଦେବଗଡ଼ରୁ ନେଉଯାଉଥିବା ଖବର ପାଇ ରାଇଗଡ଼ ବନ ବିଭାଗ ଚଢ଼ଉ କରି ଉକ୍ତ ଟ୍ରକ୍ଟିକୁ କାର୍ଯ୍ୟାଳୟକୁ ଆଣିଥିଲା। ଏହି କାଠର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ରାଇଗଡ଼ ରେଞ୍ଜର ଖଗପତି ପୂଜାରୀ। ଗତ ସନ୍ଧ୍ୟାରେ କାଲି ରାଇଗଡ଼ ମୁଖ୍ୟ ମାର୍କେଟ ଉପରେ ଗୋଟେ ଟ୍ରକ୍ରେ କିଛି ଶାଗୁଆନ ପଟା ଲୋଡ଼ ହେଉଥିବାର ଖବର ଆସିଥିଲା, ଯେଉଁଠିକି ଆପଣଙ୍କ ଟିମ୍ ପହଞ୍ଚିଥିଲେ। ଏ ବିଷୟରେ କ'ଣ ସାର୍ କହିବାକୁ ଚାହୁଁଛନ୍ତି? ସେ କୈଳାସ ଚନ୍ଦ୍ର ମଲ୍ଲିକରୁ ଟ୍ରାନ୍ସଫର ସାହସ କିଛି କିଛି ପଟା ସେ କେଉଁ ଡିପାର୍ଟମେଣ୍ଟରେ ଥିଲେ ସାର୍? ଭେଟନେରୀ ଡିପାର୍ଟମେଣ୍ଟ। ତ କେଉଁଠି ଟ୍ରାନ୍ସଫର ହେଉଥିଲା? ଟ୍ରାନ୍ସଫର କ'ଣ ଦେବଗଡ଼ ହେଇଥିଲା? ହଁ ହଁ। ତ ଏ ବିଷୟରେ ଆପଣ କ'ଣ ଗାଡ଼ି ଫାଡ଼ି ସିଜ୍ କଲେ? ଗାଡ଼ି ସେଠୁ ସୋଚନା। ସେପଟେ ଏଭଳି ଲକଡାଉନ ସମୟରେ ଏତେ ପରିମାଣର କାଠ ସରକାରୀ କର୍ମଚାରୀ କିଭଳି ନେଉଥିଲେ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।